କଟକ ଜିଲ୍ଲା ବାଙ୍କିରେ ରାଷ୍ଟ୍ରୀୟ ମତଦାତା ଦିବସ ମତଦାତା ଦିବସକୁ ନେଇ ନବ ମତଦାତାଙ୍କ ସମ୍ମିଳନୀ ରାଷ୍ଟ୍ରୀୟ ମତଦାତା ଦିବସ ଅବସରରେ ନମୋଙ୍କ ପକ୍ଷରୁ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ଭିଡ଼ିଓ କନ୍ଫରେନ୍ସ ଦ୍ୱାରା ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଙ୍କି ବିଜେପି କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି କାର୍ଯ୍ୟକ୍ରମର ଝଲକ। ଶହ ଶହ ସଂଖ୍ୟାରେ ପ୍ରଥମ କରି ନିଜର ମତ ସାବ୍ୟସ୍ତ କରିବାକୁ ଯାଉଥିବା ଯୁବକ ଯୁବତୀମାନଙ୍କୁ ମୋଦିଜୀଙ୍କ ବାର୍ତ୍ତା ଅତି ଗୁରୁତ୍ୱପୂର୍ଣ୍ଣ। ଆଜିର ନୂତନ ଭୋଟର ଦେଶ ଗଠନରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଭିଡ଼ିଓ କନ୍ଫରେନ୍ସରେ ବାର୍ତ୍ତା ଦେଇଥିଲେ ଶ୍ରୀଯୁକ୍ତ ମୋଦି, ଯାହାକୁ ଶୁଣି ବେଶ୍ ଉତ୍ସାହିତ ହୋଇଥିଲେ ନୂତନ ମତଦାତା। ମୋଦିଜୀଙ୍କର ଏହି 45 ମିନିଟ୍ ବାର୍ତ୍ତାର ସମସ୍ତଙ୍କ ମନରେ ପ୍ରେରଣା ଆଣିଦେଇଥିଲା। ଡିଜିଟାଲ କ୍ରାନ୍ତି ଉର୍ଜା ଦେ ସରକାର ରିଫର୍ମସ ଗତି ନାମ ଆମେରିକା ସବୁଠି ଆମେରିକା ବଡ଼ ଭାଇ ପଡ଼ିଆ ପୃଥିବୀର ମୁରବୀ ମୁଖିଆ ଯୋଉଟା ବର୍ତ୍ତମାନ କିଏ କରୁଛି ପହଲେ ଭାରତ କେ ନୌଜବାନ ପର ଦେଶ କୁ ସ୍ୱତନ୍ତ୍ର କରାନେ କା ଦାମୋଦମା ଦାରୋମଦାର ଥା ଉସି ତରହ 2047 के पहले के इन 25 सालों में आप पर विकसित भारत के निर्माण की जिम्मेदारी तो वर्तमान तृतीय अर्थनीति हवाक बस आम प्रिय शिक्षा मंत्री धर्मेन्द्र प्रधान आम ओडिया पु देखे कि भाव कर नुआ शिक्षा नीति जब किसी का भी जीवन बहुत से बदलावों का साक्षी बनता है तो आपका वोट ये तय आप देश के इन 25 वर्षों में आप कई बार अपने मताधिकार का प्रयोग करेंगे। ऐसे में जिले प्रदेश और देश के स्तर पर होने वाले सारे चुनावों में आपकी जिम्मेदारी सबसे बड़ी होगी है और शायद दुनिया के इसकी से राजनीति। कटक जिला बैंकिल वसंत कुमार दोलिंग को रिपोर्ट न्यूज 13 ओडिशा।